ପଞ୍ଚାୟତ ନିର୍ବାଚନ ଆଜିଠାରୁ ଭୋଟ ଗଣତି, କିଏ ପିନ୍ଧିବ ବିଜୟର ମୁକୁଟ, ତାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ। ପରଲୋକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ଭିଡ଼ିଓ ବାର୍ତ୍ତାରେ ରାଷ୍ଟ୍ରପତି ଜେନେଲେକ୍ସ କହିଲେ, ମୁଁ ଆଉ ମୋର ପରିବାର ୟୁକ୍ରେନରେ ହିଁ ଅଛୁ। 2 ବର୍ଷ ମଧ୍ୟରେ 182 ଆତଙ୍କବାଦୀ ନିହତ, 300ରୁ ଉର୍ଦ୍ଧ୍ୱ ଅସ୍ତ୍ର ଜବତ, ଯା କହିଲେ ଜାମ୍ମୁ କାଶ୍ମୀର ଡିଜିପି। ୟୁକ୍ରେନରେ ଫସିଥିବା ଓଡ଼ିଆ ସାମ୍ବାଦିକଙ୍କର ଏକମାତ୍ର ଝିଅ, ପରିସ୍ଥିତି ବିଗିଡ଼ିଯିବାରୁ ବନ୍ଦ ରହିଛି ବିମାନବନ୍ଦର। ଭାରତର ଅର୍ଥନୀତି ଉପରେ ପ୍ରଭାବ ପକାଇବ ରୁଷ ୟୁକ୍ରେନ ଯୁଦ୍ଧ, ବଢ଼ିପାରେ ଗ୍ୟାସ୍, ତେଲ ଓ ସୁନାର ଦର। ୟୁକ୍ରେନ ରୁଷ ଯୁଦ୍ଧ ଭିତରେ ବଳି ପଡ଼ିଲା ଭାରତର ସେୟାର ବଜାର, ଦିନକର ନିବେଶକଙ୍କୁ ଲାଗିଲା ଶକ୍ତ ଝଟକା। ବନ୍ଦ ହେବ କି ଯୁଦ୍ଧ, ଚାଇନା କଥାରେ ରାଜି ହେଲେ ପୁଟିନ। ମୁଁ 27 ଜଣ ନେତାଙ୍କ ପାଖରେ ନେହୁରା ହେଲି, ସମସ୍ତେ ଲାଙ୍ଗୁଡ଼ ଜାକିଲେ, ନାଟୁର ଆଶ୍ୱାସନା ମିଛ ଥିଲା, ମୁଁ ସାହାଯ୍ୟ ପାଇଁ ନେହୁରା ହୋଇଥିଲି କିନ୍ତୁ ସେମାନେ ଆମକୁ ଏକା ଛାଡ଼ିଦେଲେ। ଆଉ ଏକଥା ବର୍ତ୍ତମାନ କହିଛନ୍ତି ଯୁଦ୍ଧ ଜର୍ଜରିତ ଦେଶ ୟୁକ୍ରେନ ରାଷ୍ଟ୍ରପତି ଖିଓରସ ଏହା କହିଛନ୍ତି। ୟୁକ୍ରେନ ସଙ୍କଟ, ସଂଯମତା ଅବଲମ୍ବନ କରିବାକୁ ତଥା ସମାଧାନ ପାଇଁ ବୁଝାମଣା କରିବାକୁ ତାଲିବାନର ପରାମର୍ଶ। ବରହମପୁର ସହରରେ ବୃଦ୍ଧାଙ୍କୁ ନିର୍ମମ ହତ୍ୟା, କାରଣ ଅସ୍ପଷ୍ଟ। ପୁଣି ମାଓ ହିଂସା କାରଣରୁ ଗଡ଼ିଲା ମୁଣ୍ଡ, ପୁଲିସ ଇନଫର୍ମରେ ସନ୍ଦେହରେ ଆଦିବାସୀ ଯୁବକଙ୍କୁ ଗଳାକାଟି ହତ୍ୟା। ୟୁକ୍ରେନରେ ଫସିଥିବା ଓଡ଼ିଆଙ୍କ ପାଇଁ ଖୋଲିଲା ସ୍ୱତନ୍ତ୍ର ସହାୟତା ସେଲ୍, ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର। କରୋନାରେ ବିଶ୍ୱବ୍ୟାପୀ 43,32,00,000 ଆକ୍ରାନ୍ତ, 68,56,00,000 ଲୋକଙ୍କର ମୃତ୍ୟୁ। ଦିଲ୍ଲୀ NCRରେ ପ୍ରବଳ ବର୍ଷା ଆଉ ତୁଷାରପାତ। ଉତ୍ତରପ୍ରଦେଶ ନିର୍ବାଚନ, ବିଜେପି 300 ସିଟ୍ ଜିତିବ, ଗତ 4 ପର୍ଯ୍ୟାୟରେ NCP ଓ BSP, SP ଓ BSP ହାରିସାରିଲେଣି, କହିଲେ ଅମିତ ଶାହ। ପୁଲିସକୁ ମିଳିଲା ବଡ଼ ସଫଳତା, ବଡ଼ ଟ୍ରକ୍ ଲୁଟେରା ଗ୍ୟାଙ୍ଗର ହେଲା ପର୍ଦ୍ଦାଫାସ, ବିଭିନ୍ନ ଯନ୍ତ୍ରାଂଶ ଜବତ, କଟକ।